भाई ये निरोला रेड्डी बसी कौन कर ନାଇଁ ଭାଇ ବଜାଇଛି ଏଠି ଟିକେ ଆଉ ଆକା ଅଛି ବଜାଇଛି ଆଉ बस कौन आउ कि जगह मिलना रेलवे ट्रैक रे बइछ କ'ଣ କହିବି ଭାଇ ସୁଇସାଇଡ୍ ଆଟେଣ୍ଡ ପାଇଁ ଗୋଟେ ଜାଗା ଖୋଜୁଥିଲି ତ कौन भाई ସବୁବେଳେ ଦିନ ରାତି ଯେତେବେଳେ ଘରକୁ ଯାଅ ଖାଲି ଗେଜେରେ ଗୋଟେ ଭଲ ନାହିଁ ମନ୍ଦ ନାହିଁ ଯେତେବେଳେ ଯିବ ଘରେ ପଶୁ ଯଦି ପାଣି ମାଗିଦେବ ନିଜେ ନେଇ ଆସେ ଯଦି କ'ଣ ଗୋଟେ କହିବ କ'ଣ ଆଜି ରୋଷେଇ ହେଇଛି ହଁ କ'ଣ ଦେଇ ଯାଇଥିଲ ଇଏ ସିଏ ସବୁବେଳେ ଗେଜେରେ ହେଇକିନି ମୁଣ୍ଡଟା ଭାଇ ଖରାପ କଲେଣି ଯେ କହିବାର କଥା ଗୋଟେ ଭଲରେ କେତେବେଳେ ଚାହୁଁଛି ନା ଟିକେ ଫିଲ୍ମ ଦେଖିଦେବା ମୋର ଟିକେ ପ୍ରକୃତି ଅଛି ଯାହା ବି ହଉ ମୋର ସପ୍ତାହରେ ଥରେ ଦୁଇଥର ଖଣ୍ଡେ ସେ ବାଇଗଣୀ ପିକ୍ଚର ଟିକେ ଦେଖେ बाइंगिणी पिक्चर माने ବାଇଗଣୀ ପିକ୍ଚର ମୋ ଯୋଉ ରାଖରେ ଡକ୍ଟର ଖେଳନ୍ତି ନୂଆ ନୂଆ ଷ୍ଟାଇଲରେ ସେଗୁରା ଟିକେ ଭଲ ଲାଗେ ଟିକେ ଦେଖିବାକୁ ସପ୍ତାହରେ ଥରେ ଦୁଇଥର ଆଚ୍ଛା ଆଚ୍ଛା ଅଛି ସେଗୁଡ଼ାକ ଯୋଉ ଆମର ପୁରୁଣା ଯୁଗର ଲୋକମାନଙ୍କର ସେ ଯୋଉ ଆଦିବାସୀ ମହିଳାମାନଙ୍କର ଚ୍ୟାନେଲ ଗୋଟେ ଅଛି ବଢ଼ିଆ ଲାଗେ ସେ ଯାହା ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଆପଣ ଦେଖିଥିବେ ସେ ଆଦିବାସୀ ମହିଳା ଚ୍ୟାନେଲଟା भाई से जो आदिवासी महिला चैनलटा कहल सेटा कौन डिस्कवरी चैनल की ନାଇଁ ମୁଁ ଡିସ୍କଭରି ଚ୍ୟାନେଲରେ କ'ଣ ଆଦିବାସୀ ମହିଳାଙ୍କର ଦେଖାଏ आ सेटा कोई चैनल ଇଂଲିଶରେ ଗୋଟେ ନାଁ ଅଛି ମୋ ତାର ଫ୍ୟାସନ୍ ଶୋ अच्छा अच्छा ସେ ଯେଉଁ ଫ୍ୟାସନ୍ ଶୋରେ ଯେଉଁ ଆଦିବାସୀ ମହିଳାଙ୍କର ଦେଖାଉଛି ଯାହା ହଉ ଏତିକି ଭଲ ଲାଗେ ଫ୍ୟାସନ୍ ଶୋ ଗୋଟେ ଚ୍ୟାନେଲ ବାହାର କରୁଛି ଯାହା ପୁରୁଣା ପରମ୍ପରାକୁ ଆମର ଦେଖାଉଛି ଇଏ ସିଏ ତାକୁ ଦେଖିଲେ ବି ଗେଜେରେ ଭାଇ ଚିଡ଼ି ଭାଇ ମୁଣ୍ଡ ପୁରା ଖରାପ ହେଇଗଲାଣି ସେ ଭାରି ଅବାଗିଆ ଲାଗୁଛି ମୁଁ କହିଲି ନାଇଁ ଗୋଟେ କ'ଣ କରିଦେବି ଆଉ ନକଲେ ମୋତେ ଆଉ ବଳ ପାଉନାହିଁ ଆଉ ସେଇଥିପାଇଁ ବଜାଇଛି ଆସି ଦେଖୁଛି ଟିକେ ଆଉ कौन देखुच ଦେଖୁଛି ତାକୁ ଆଣିକିରି କେମିତି ଏଠି ଶୋଇ ଦେଇକିରି ତାକୁ ଏଠି କଟେଇକିନି କେମିତି ସୁଇସାଇଡ୍ର ପ୍ଲାନ୍ ଆଉ ରହିବ ନାହିଁ ଆଉ କ'ଣ କରିବି दुख मो भाग्य रे